ତ ମା ମାନେ ନୁହଁ ସବୁ ଛୁଆ ମାନଙ୍କୁ ପିଲା କହୁଛନ୍ତି କଲେଜ ଦିଲେକି ଖାଇବାକୁ ଦଉଛନ୍ତି। ଆଉ ତୁ ଗୋଟେ କାମ କଲୁ ମତେ ଟିକେ ମଦ ଟିକେ ତ କଲେଜ ବସେଇକି ଦିଲେକି ପେଇ ଦଉନୁ। हाँ पिले देवी। ପେଲି ଦବୁ हाँ ବୋଲେ पेल ବଲିଆ देवी तू ता मानी कैसे तो पेल देवी ମୋ ସାଙ୍ଗ କେତେ ବଲିଆ मानी के पेल देवी ସାଙ୍ଗ କେତେ ବଲିଆ ପେଇ ଦବ କଲେଜରେ। तांगो तांगो नहीं आई और अभी तो रुको। ମୋ ତାଙ୍ଗ ପିଇବ କନ ମଦ ପିଇବ ଦୁଲୁରେ ତାଙ୍ଗ ଦୁଲୁ ମଦ ପିଇ ପିଇ ପୁଲୁ ଦୁଲୁରେ ତାଙ୍ଗ ଦୁଲୁ ମଦ ପିଇ ପିଇ ପୁଲୁ ଆଉ ପିଇବୁ ଆଉ ଦୁଲୁରେ ତାଙ୍ଗ ଦୁଲୁ ମଦ ପିଇ ପିଇ ପୁଲୁ ଏମିତି ପୁଲୁତା ମଦ ପିଇ ପିଇ ପୁଲୁତା ଆଉ ଟିକେ କ୍ୟా ତୁ ପି ଆଉ ଦଉ ତୁ କପ୍ ପିଲ୍ ଭଲ ଲାଗିଲା ଭଲ ଲାଗିଲା ତୋଇବୁ ଗଲେ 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 ତୋଇବୁ ଗଲେ ମତେ ଉଠେଇକି ନେଇ ମୁଁ ଉଠେଇକି ନେଇଯିବି ତତେ ଉଠେଇକି ନେଇଯିବି ଗଲେ ଗଲେ ଉଠେଇକି ନେଇଯିବି